আজি শুনিবা মহাপাত্র নীলমণি সাহুঙ্কর গল্প লীলানিধি বাবু ও গোটিয়ে নারীর তৃতীয় তথা শেষ ভাগ। অবশেষে মেল আসিলা, সেদিন ভীষণ ভিড়, ট্রেনে জায়গা পাইবা মুশকিল। লীলানিধি বাবু খুব তৎপর হয়ে উঠলে, কুলি উপরে অনুচিত বোঝ লদিদেই নিজে গোটে ছুঁকু কাখাইলে ও কান্ধ উপরে সুন্দরীকর বিছনা ও সুটকেসটি ধরি ট্রেনর এ মুন্ড সে মুন্ড অণনিশ্বাসী হয়ে ধাইলে। কেউঠার জায়গা না, সবু দুয়ার বন্ধ। অবশেষে লীলানিধি বাবু গোটায় কমরা ভিতরক বলাৎকারে পশিগলে। সেতবে সে ট্রেনে রিজর্ভেসন নথিলা। কমরা ভিতরে বিছনা ও সুটকেসটি পকাই দিয়ে সে ভদ্রমহিলাঙ্ক হাত ধরে উপরক টেকি আনিলে। পছে পছে কুলি মধ্য পশিগলা। ডবা ভিতর সম্মিলিত কণ্ঠে নানাদি চিৎকার শুভিলা, নানা ভাষায় নিবারণাত্মক ধ্বনিমান শুভিলা। রিজর্ভ রিজর্ভ, হে হট যাও পড্ডা, ইউডে তড়াইলে, এখানে জায়গা নাহি নে, জান জান। সপ্তরথী অভিমন্যুঙ্কু আক্রমণ কলা ভি সমস্তে লীলানিধি বাবুঙ্ক উপরু বাক্যসর বর্ষণ কলে। রিজর্ভ রিজর্ভ, হট যাও উত্তর যাও শব্দরে কোঠরীটি কম্পি উঠিলা। লীলানিধি বাবু মধ্যে হটিবার লোক নুহন্তি, তাঙ্কর বড় ভাই রেলবাইরে টিটিআই কাম করন্তি, তাঙ্কু ট্রেনর সবু কৌশল জনা আছি। তাছাড়া তাঙ্ক পাখরে অছি গোটি অনিন্দ্য সুন্দরী নারী। এ স্থলরে যে কোনসি পুরুষর অবদমিত পৌরুষ শতসিংহ পরাক্রমে জাগি উঠিব। লগেজ সবু বাটরু ঘুঞ্চাই দেই রখিসারি লীলানিধি বাবু সাট হাত উপরক টেকি নিজর মাংসপেশী উপরে দুই চারিথর চপেটাঘাত করে তাকে ফুলাইলে। তাপরে দুই আখিরু দর্পিত রোষপূর্ণ চাহাণী হাঁড়ি হাঁড়ি সিংহনাদ কলে, সাডাপ হামারা ভি রিজর্ভ। তাপরে লীলানিধি বাবু সবু জিনিসপত্র নিজে শূন্যরে টেকি নেই উপর র্যাক ও তলে থাক মারি রখিদেলে। সে কমরা ভিতরে লড়ুয়া ষণ্ড ভি অনুমত্ত হয়ে চারিআড়ক খেদি যাওতান্তি এবং কাহার বা পাদক ঠেলা দেই গর্জন করতান্তি, হটো হট যাও ভাগো ইহাঁ সে, আরে সবুর করো, ও সোনে বালে উঠো উঠো, হ্যাঁ যারা সম্ভালকে, নেই নেই আপ ঘুঞ্চাইয়ে, আরে ইয়ে তো পাঁচ আদমিকে লিয়ে, আপ তিন আদমি কেসে ইতনা বড়া সিট মে বৈঠ রে হো, আরে উঠ যাও, ক্যা প্যাং প্যাং করতে হো, আরে হে সোনে বালে, ক্যা তুম আদমি হো ইয়া জানোয়ার, ঔরত আদমি খড়া হতি হে আর তুম জানোয়ারকে মাফিক চার কাত লম্বা কর সো রহতা হে, আরে ঘুঞ্চ যাও। প্রকৃতরে উন্মত্ত ষণ্ঢ ভি লীলানিধি বাবু সে কমরাটা যাক খেদি যাওলে, যাহাকু মন তাকু ভুষি দেউলে, খুরি খাউলে, আউ হেটাড় ছাড়ুলে। তাঁকর এই বড়পশা ষণ্ঢ পণিয়ারে সবু লোক ত্রস্ত হয়ে পড়লে ও তাঙ্ক পছরে আপনা তেজরে জলুবা সেই সুন্দরী নারীরত্নটির আলোকরে সমগ্র কমরা আলোক মহলন পড়িগলা। কাহা পাটির কথা বাহারলা না। লীলানিধি বাবুঙ্কর এই ডন কুইকশোটিয় কাণ্ড কারখানা সঙ্গে শতক শত পৃথিবীর শ্রেষ্ঠ সুন্দরী নারীটির সমর্থন রয়েছে বলে বুঝিপারি সেমানক মনরে এক আকস্মিক শ্রদ্ধা ও সম্ভ্রম জাত হেলা। জনে ভদ্রলোক ঝরকা পাখ সিটটায় ছাড়ি দেই আউ জনক পাখে যাই বসিলে। সেই সিটটি ভদ্রমহিলাঙ্কু ছাড়ি দেই লীলানিধি বাবু সেই রোগিণা সান পিলাটিকু ছাতিরে আউ যাই ঠিয়া হয়ে রহিলে, আউ জায়গা নাহি। ট্রেন ভিতরে যেতে উদ্বেগজনক কোলাহল হলে বি ক্রমে তাহা নিরবিত হয়ে যায়। ট্রেনর গতিশীল সামূহিক নিরবচ্ছিন্ন নাদ ভিতরে ব্যক্তিগত কোলাহল সত্তা হরাই থাকে। ক্রমে যাত্রী মানে লীলানিধি বাবু ইত্যাদিঙ্ক সম্পর্কে নিস্পৃহ হয়ে পড়লে ও রাতে অধিক হেউথিবারু ঘুমাইবাকু আরম্ভ কলে। এপটে লাইট সবু লিভাই দিয়াগলা, অধা আলুয় অধা ছাই বাহারু ট্রেন ভিতরক পশি আসুথিবা ঘু ঘু পবন বেশ গোটে দোলায়মান অবস্থা। ট্রেন চালি থাকে ধক ধক ধকা ধক ছুক ছুক ছকা ছক, চারিআড়ে শুনশান। ভদ্রমহিলা ঝরকা বাড় উপরে কণক আউজি শোবাকু আরম্ভ কলে। হঠাৎ কাহিকে জাঁ লীলানিধি বাবু খুব ক্লান্তি অনুভব কলে, আউ সঙ্গে সঙ্গে ভীষণ নৈরাশ্য মধ্যে। ট্রেন সেম চালি থাকে ছুক ছুক ছুকা ছুক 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 ছুকা ছুক। হঠাৎ গোটে পোল উপরে ট্রেনটি পড়লা, কণ গোটায়ে ভীষণ নাদি আবর্তমান কোলাহলরে লীলানিধি বাবু তরস্ত হয়ে উঠলে। কণ কুয়ারে সব যেমি ঝনঝনাই উঠিলা, সেই শব্দটা চালিগলা পোল পারি হওয়া যায়। লীলানিধি বাবুঙ্ক নৈরাশ্য আহুরি বড়িগলা। লীলানিধি বাবু ভাবিবাকু আরম্ভ কলে।
ପ୍ରକୃତରେ ଏଇ 5-6 ଘଣ୍ଟା କାଳ ସେ କ'ଣ କରୁଥିଲେ, କାହା ପଛରେ ଦୌଡ଼ୁଥିଲେ, କେଉଁ ଆଶାରେ? ସୁନ୍ଦରୀ ସୁକୁମାରୀ ନାରୀଟିଏ, ତାର ସୁନା ଫ୍ରେମ୍ର ଈଶତ୍ ଛାୟାଚ୍ଛନ୍ନ କାଚ ତଳେ ଦୁଇଟି ଯାଦୁକରୀ ଆଖିର ଝିକ୍ମିକ୍ ଦୁଇଟି ତାରା। ସେ ତାରକା ଦୁଇଟିର ମାୟାରେ ମୋହିତ ହୋଇ ମୂଢ଼ ପ୍ରାୟ ସେ କ'ଣ ଏତେବେଳେ ଯାଏ ଏମିତି ଅବଣାବଣା ଦୌଡ଼ୁଥିଲେ? ତାଙ୍କର ପୌରୁଷ ତାଙ୍କୁ ବା କି ପ୍ରତିଦାନ ଦେଲା ଶେଷରେ? ଏକ ପ୍ରକାର ଅବସାଦଗ୍ରସ୍ତ ଅବଶେଷରେ ଲୀଳାନିଧି ବାବୁ ବିକଳ ହୋଇପଡ଼ିଲେ। ଏଇ ନାରୀଟି ବର୍ତ୍ତମାନ ସମ୍ପୂର୍ଣ୍ଣ ନିରାପଦରେ ତାଙ୍କଠାରୁ ଖସିଗଲା। ଗୋଟିଏ ଅପରିଚିତ ପୁରୁଷଠାରୁ ସେ ତାର ସମସ୍ତ ଦାବି ଓ ଆବଶ୍ୟକତା ହାସଲ କରିନେଲା। ଗୋଟାଏ ନିର୍ମାୟା ପୁରୁଷ ତାର ଚିତ୍ତର ଔଦାର୍ଯ୍ୟରେ ତାର ସମସ୍ତ ପୌରୁଷକୁ ଏଇ କେତେ ଘଣ୍ଟା ପାଇଁ ଏଇ ସୁନ୍ଦରୀଟିର ପାଦ ତଳରେ ସମର୍ପଣ କରିଦେଲା। ସେ ତାକୁ ତାଙ୍କର ପୁରୁଷୋଚିତ ନିରାପତ୍ତା ଓ କାୟିକ ସାହାଯ୍ୟ ଦେଇ ଟ୍ରେନ୍ ଭିତରକୁ ନେଇ ଆସିଲେ। ତାଙ୍କର ପ୍ରେମାକୁଳ ମନର ସମସ୍ତ ସ୍ୱରାଗ ବନ୍ଦନା ସେ ନୀରବରେ ଗାଇ ବସିଲେ ତା ଆଗରେ ଏତେବେଳେ ଯାଏ। ମାତ୍ର କ'ଣ ପାଇଲେ ସେ ପ୍ରତିଦାନରେ, କ'ଣ ସେ ଦେଲା ପ୍ରତିଦାନରେ? ତାଙ୍କର ସୌନ୍ଦର୍ଯ୍ୟ ଲିପ୍ସୁ ପ୍ରଣୟକାମୀ ପ୍ରେମମୁଗ୍ଧ ସ୍ତୁତିପରାୟଣ ପୌରୁଷର ସମସ୍ତ ପୂଜା ଅର୍ଘ୍ୟ ଓ ସେବା ଗ୍ରହଣ କରି କେତେ ନିର୍ଲିପ୍ତ ଭାବରେ ନିର୍ବିକାର ଭାବରେ ସେ ତାଙ୍କଠାରୁ ଖସି ଚାଲିଯାଉଛି। ଏଣିକି ତାର ଆଉ କିଛି ଅସୁବିଧା ନାହିଁ, ଏମିତି ସେ ଚାଲିଯିବ ଖଡ଼ଗପୁର ଯାଏ। ସେଠି ପ୍ଲାଟଫର୍ମରେ ତାକୁ ସ୍ୱାଗତ କରିନେବେ ତାର ଭଉଣୀ ଭିଣୋଇ ଓ ଝିଆରୀ ପୁତ୍ରମାନେ। ସେମାନଙ୍କ ସଙ୍ଗେ ନାଚି ନାଚି ଦୋହଲି ଦୋହଲି ହସି ହସି ସେ ଭୁଲିଯିବ ତାଙ୍କୁ ବେଶ ସ୍ୱାଭାବିକ ଭାବରେ, ଯେମିତି ସେ ଭୁଲିଯିବେ ପାରଳାଖେମୁଣ୍ଡିର ବସ୍ କଣ୍ଡକ୍ଟରକୁ, ନୌପଡ଼ାର କୁଲିଟାକୁ, ପଲାସାର ପାନବିଡ଼ି ସିଗରେଟ୍ବାଲାକୁ, ଆଉ ଟ୍ରେନ୍ ଭିତରର TTI ଓ ଗାର୍ଡ ସାହେବଙ୍କ ସଙ୍ଗେ କମରା ଭିତରର ସବୁ ସହଯାତ୍ରୀଙ୍କୁ। ଟ୍ରେନ୍ ସେମିତି ଚାଲିଥାଏ, ଝକଝକ୍ ଝକାଝକ୍। ଚାରିପଟେ ମେଞ୍ଚା ମେଞ୍ଚା ଅନ୍ଧାରକୁ ଚକଟି ଚକଟି ଗିଳି ଗିଳି ଟ୍ରେନ୍ଟା ଆଗକୁ ଛୁଟି ଚାଲିଥାଏ। ତେଣେ କମରା ଭିତରେ ଝରକା ପାଖ ସିଟ୍ରେ ବେଶ ଆଉଜି ବସି ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତରେ ଦୋହଲି ଦୋହଲି ଆଖି ବୁଜି ଟ୍ରେନ୍ରେ ନିରାପଦ ରାତିରେ ବିକଶି ଚାଲିଛି ସେଇ ସୁନ୍ଦରୀ ନାରୀଟି। ଅଥଚ ଲୀଳାନିଧି ବାବୁ ଏଠି ଏମିତି ଠିଆ ହୋଇ ରହିଛନ୍ତି, ହାତ ପତାଇ ଥାଳ ପତାଇ ତାଠାରୁ ପ୍ରତିଦାନ ପାଇବା ଆଶାରେ। ଟିକିଏ ହସ, ଟିକିଏ ଉପକୃତ ଭାବ, ଟିକିଏ ନାରୀସୁଲଭ ମାୟା, ମଧୁର ସ୍ମୃତି ବିଜଡ଼ିତ ଚାହାଣୀ, ଅତିକମ୍ରେ ଏତିକି ତ ଦେଇପାରନ୍ତା ଏ ମାୟାବିନୀ ସ୍ୱାର୍ଥ ବିମୁଢ଼ା ଅତି ସୁନ୍ଦରୀ ସ୍ତ୍ରୀ ଲୋକଟା। ଅଥଚ ଏହାଠାରୁ ଆହୁରି ଢେର ଢେର ଅଧିକ ମୂଲ୍ୟର ପ୍ରତିଦାନ ତାଠାରୁ ତାଙ୍କର ଆଶା କରିବା କଥା। ସାଙ୍ଗେ ସାଙ୍ଗେ ଲୀଳାନିଧି ବାବୁଙ୍କର ନିଜ ଉପରେ ଭୟଙ୍କର ଗ୍ଲାନିବୋଧ ଆସିଲା, ଆଉ ଏଇ ଗ୍ଲାନିବୋଧରୁ ଜନ୍ମ ନେଲା ଏକ ପ୍ରକାର ଅଦ୍ଭୁତ କ୍ରୋଧଭାବ, ଆଉ ଏଇ କ୍ରୋଧଭାବର ପରିଣତି ହେଲା ଗୋଟାଏ ଭୟଙ୍କର ପ୍ରତିଶୋଧ ନେବାର କାମୁକ ବାସନାରେ। ଭିତରେ କିଏ ଯେମିତି ଗର୍ଜନ କରିଉଠିଲା, ତାକୁ ଶେଷ କର, ତାକୁ ଛାଡ଼ି ଦିଅ ନା, ତା ପାଖରେ ହାର ମାନି ଯାଅ ନା, ତାଠାରୁ ଜବରଦସ୍ତି ତୁମର ପାଉଣା ହାସଲ କରିନିଅ, ତାକୁ ଲୁଣ୍ଠନ କର, ତାକୁ ଶେଷ କର। ଟ୍ରେନ୍ର ଯାତ୍ରୀମାନେ ଶୋଇଲେଣି, କେତେକ ଘୁମାଉଛନ୍ତି, ଟ୍ରେନ୍ଟା ମାଡ଼ି ଚାଲିଛି ଆଗକୁ ଆଗକୁ, ଝକଝକ୍ ଝକାଝକ୍। ଲୀଳାନିଧି ବାବୁ ଟ୍ରେନ୍ର ଏଇ ଗତି ଶବ୍ଦକୁ କାନେଇଲେ। ଏଇ ଶବ୍ଦ ଭିତରେ ଗୋଟେ ଭୟଙ୍କର ଚାଞ୍ଚଲ୍ୟ ଅଛି, କ୍ଷିପ୍ତତା ଅଛି, ସବୁ କଥାକୁ ଶେଷ କରିଦେବାର ଗୋଟେ ପ୍ରଚଣ୍ଡ ପ୍ରଚୋଦନା ଅଛି। ଏଇ ଶବ୍ଦ ହାର ମାନିଯିବାର ଦୟନୀୟ ବିଳାପ ନୁହେଁ, ଏ ଶବ୍ଦ ଜୟ କରିବାର, ଆକ୍ରମଣ କରିବାର, ଲୁଣ୍ଠନ କରିବାର, ଆଉ ସବୁ କଥାକୁ ଶେଷ କରିଦେବାର, ମାଡ଼ିଯିବାର ଗର୍ଜନ ଆଉ ତର୍ଜନ। ଲୀଳାନିଧି ବାବୁ ଉନ୍ମତ୍ତ ପ୍ରାୟ ସୁନ୍ଦରୀଟି ପାଖକୁ ମାଡ଼ି ଚାଲିଲେ। ସୁନ୍ଦରୀଟିର କ୍ଳାନ୍ତ ତନ୍ଦ୍ରାସକ୍ତ ଆଖି ମୁହୂର୍ତ୍ତକେ ଚକିତ ହୋଇଉଠିଲା। ତାଙ୍କର ଈଶତ୍ ଛାୟାଚ୍ଛନ୍ନ ଚଷମା କାଚ ତଳୁ ସେଇ ଝିକ୍ମିକ୍ ତାରା ଦୁଇଟି ସତର୍କ ହୋଇଉଠିଲେ। ସେ ସ୍ଥିର ଭାବେ ସବୁ କଥା ଜାଣିଯିବା ଭଳି ଆଖିରେ ଲୀଳାନିଧି ବାବୁଙ୍କୁ ଚାହିଁ ରହିଲେ। ଘୁଞ୍ଚନ୍ତୁ ଟିକିଏ, ଭଦ୍ରମହିଳାଙ୍କ କୁଣ୍ଠିତ ଦୃଷ୍ଟି ତ୍ରସ୍ତ ଚକିତ ଆଉ ସତର୍କ ହୋଇଉଠିଲା। ଲୀଳାନିଧି ବାବୁ ସିଆଡ଼କୁ ଭୃକ୍ଷେପ ନ କରି ସୁନ୍ଦରୀଟିର ଜାନୁ ଧରି ଦେଲେ ହଲାଇ। ସେ ବିଦ୍ୟୁତ୍ ମାରିଲା ଭଳି ଚମକି ଉଠି ଝରକା ଆଡ଼କୁ ନେପଟି ପଡ଼ିଗଲେ। ନା ନା, ଟିକିଏ ଏପଟକୁ ଘୁଞ୍ଚି ବସ, ମୁଁ ଝରକା ପାଖରେ ବସିବି, ମୋର ମୁଣ୍ଡଟା ଟିକିଏ ଗରମ ହୋଇଯାଇଛି, ବାହାରର ଥଣ୍ଡା ପବନ ଦରକାର। ଲୀଳାନିଧି ବାବୁଙ୍କ କଥାରେ ସେତେବେଳେ କି ଜୋର ଥିଲା କେଜାଣି, ତାଙ୍କର କଣ୍ଠସ୍ୱରରେ କି କର୍ତ୍ତୃତ୍ୱ ଥିଲା କେଜାଣି, ତାଙ୍କର ସମସ୍ତ ମଳିନ ପୋଷାକ ଆଗକୁ ଝୁଙ୍କି ପଡ଼ିଲା ଭଳି ନମ୍ର ଚେହେରା, ଟିକିଏ ବୋକା ବୋକା ସ୍ୱପ୍ନିଳ ଶ୍ରାନ୍ତ କ୍ଳାନ୍ତ ଚାହାଣୀ, ଏସବୁଥିରୁ ସେତେବେଳେ କି ଭୀଷଣ ପୌରୁଷପୂର୍ଣ୍ଣ ବ୍ୟକ୍ତିତ୍ୱ ଫୁଟି ଉଠୁଥିଲା କେଜାଣି। ଭଦ୍ରମହିଳା ସେତିକିରେ ସତକୁ ସତ ଡାହାଣ କଡ଼କୁ ଘୁଞ୍ଚିଗଲେ। ସେତିକି ମାତ୍ର ଜାଗାରେ ଜଣେ ବସିବା ସୁବିଧାଜନକ, କିନ୍ତୁ ସେ ଖୁନ୍ଦାଖୁନ୍ଦି ହୋଇ ସେଠି ବସିଲେ।
ତାଙ୍କର ଆଉ କିଛି ସଙ୍କୋଚ ନଥିଲା କି ଭୟ ବି ନଥିଲା। ଲୀଳାନିଧି ବାବୁ ମନ ଭିତରେ ଦୃଢ଼ ହୋଇଯାଇଥିଲେ। ସେ ବର୍ତ୍ତମାନ ସ୍ୱାଧିକାର ପ୍ରମତ୍ତ। ଏହି ଅପରୂପା ଲାବଣ୍ୟମୟୀ ଅସହାୟା ନାରୀଟି ବର୍ତ୍ତମାନ ତାଙ୍କ ପୌରୁଷର କଳ୍ପବଟ ତଳେ ଆଶ୍ରୟ ପ୍ରାପ୍ତା। ସେ ବର୍ତ୍ତମାନ ଏହାର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଲୀଳାନିଧି ବାବୁ ଭାବିଲେ, ମୁଁ ଏହାର ପ୍ରଭୁ, ମୁଁ ଏହାର ସ୍ୱାମୀ, ମୁଁ ଏହାର ଭୋକ୍ତା। ଅନ୍ତତଃ ଏଇ ଟ୍ରେନ୍ରେ ଥିବା ସମୟ ତକ ମୋର ଏହି ଅଧିକାର ମୋତେ କେହି ଦୟାକରି ଦେଇନାହିଁ। ମୁଁ ଏହାକୁ ଆପଣାର ପୌରୁଷ ବଳରେ ଅର୍ଜନ କରିଛି। ଆଜି ଦିନ ଗୋଟାଏ ବେଳୁ ବର୍ତ୍ତମାନ ରାତି ଗୋଟାଏ ଯାଏଁ ମୁଁ ଏହି ରମଣୀଟି ଲାଗି ବହୁ କଷ୍ଟ ସ୍ୱୀକାର କରିଛି। ବହୁ ଯୁଦ୍ଧ ବିଗ୍ରହରେ ରକ୍ତାକ୍ତ କଳେବର ହୋଇ ମୁଁ ବିଜୟ ହାସଲ କରିଛି। ମୁଁ ଏହାକୁ ଲବ୍ଧ କରିଛି। ଏ ରମଣୀ ମୋର ମତ୍ ସଦୃଶ ବୀରଭଜ୍ଞା। ଲୀଳାନିଧି ବାବୁ ପୁଣି ଭାବିଲେ, ମୁଁ ଏହାକୁ ଲଙ୍କାରୁ ଉଦ୍ଧାର କରିଛି। ମୁଁ ଏହାକୁ ପାଞ୍ଚାଳ ରାଜ୍ୟର ସ୍ୱୟଂବରରୁ ଜୟ କରି ଆଣିଛି। ମୁଁ ଏହାକୁ ଆଜମେର ସ୍ୱୟଂବର ସଭାରୁ ଅଶ୍ୱପୃଷ୍ଠରେ ଉଠାଇ ଘେନି ପଳାଇ ଆସିଛି। ଇନ୍ଦ୍ର ସୂର୍ଯ୍ୟାଦି ଦେବତାଙ୍କ ମୁହଁରେ କାଳିବୋଳି ମୁଁ ଏହାକୁ ଭୀଷ୍ମକ ରାଜାର ସ୍ୱୟଂବର ସଭାରୁ ଜୟ କରି ଆଣିଛି। ଘୋର ଅଗ୍ନାଗ୍ନି ବନସ୍ତ ଭିତରୁ ମୁଁ ଏହାକୁ ସ୍ୱାପଦ ଓ ରାକ୍ଷସ ମୁଖରୁ ରକ୍ଷା କରି ଆଣିଛି। ନୂଆଖାଲିର ଗୁଣ୍ଡାମାନଙ୍କର ହିଂସ୍ର ପାଶବିକ ଲାଳସା ବିହୁ ମଧ୍ୟରୁ ମୁଁ ଏହାକୁ ଆପଣାର ବିକ୍ରମ ବଳରେ ରକ୍ଷା କରି ଝାମ୍ପି ଆଣିଛି। ଏହି ରମଣୀ ଲଲାମଭୂତା ଲଳିତାଙ୍ଗୀ ଯୌବନାବତୀ ସୁନ୍ଦରୀ ରସବତୀଟିକୁ ମୁଁ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ଭୋଗ କରିପାରେ। ମୋର ଏହି ପରମ ଐଶ୍ୱର୍ଯ୍ୟମୟ ଅଧିକାର ଲୋଭରେ ରଣ କରିବାକୁ ଏ ମହିମଣ୍ଡଳରେ ବର୍ତ୍ତମାନ ଆଉ କେହି ନାହିଁ। ଅନ୍ତତଃ ଏହି ଟ୍ରେନ୍ର କମରା ଭିତରେ ତ କେହି ନାହିଁ। ଲୀଳାନିଧି ବାବୁ ମନେ ମନେ ସ୍ଥିର କରିନେଲେ ଯେ ଏହି ସୁନ୍ଦରୀଟି ସଙ୍ଗେ ତାଙ୍କର ଯେକୌଣସି ଅଶ୍ଳୀଳ ବ୍ୟବହାର ବର୍ତ୍ତମାନ ସାଧାରଣ ଆଖିରେ ଦୃଶ୍ୟ ହୋଇନପାରେ। ଏ କୋଠରୀର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସବୁ ବ୍ୟାପାର ଅବଲୋକନ କରି ମନେ ମନେ ଦୃଢ଼ ଧାରଣା ପୋଷଣ କରିନେଇଛନ୍ତି ଯେ ଏ ନାରୀଟି ତାଙ୍କର ବିବାହିତା ପତ୍ନୀ ବ୍ୟତୀତ ଆଉ କେହି ନୁହେଁ। ବିବାହିତା ବାଧ୍ୟ ପ୍ରେମିକ ସ୍ୱାମୀ ବ୍ୟତୀତ କେଉଁ ପୁରୁଷାଧମ ବିନା ଲାଭରେ ଭଲା ଅପର ନାରୀଟି ଲାଗି ଏତେ କଠିନ କଷ୍ଟ ସହ୍ୟ କରିପାରେ। ପୁନଶ୍ଚ ଗୋଟିଏ ନାରୀ ମଧ୍ୟ ଆପଣାର ବିବାହିତ ସ୍ୱାମୀ ବ୍ୟତୀତ ଅପର ପୁରୁଷ ସହିତ ଏଭଳି ଅକୁଣ୍ଠ ପୌରୁଷପୂର୍ଣ୍ଣ ସାହାଯ୍ୟକୁ ନିର୍ଲଜ୍ଜ ଭାବରେ ଗ୍ରହଣ କରିପାରେ। ନୀତି କଥା ଉଠିଲେ ସମାଜର ବା ଜନତାର ମଧ୍ୟ ଗୋଟିଏ ନୈତିକ ମାନଦଣ୍ଡ ଅଛି ଓ ସେ ସେହି ମାନଦଣ୍ଡକୁ ଧରି ବ୍ୟକ୍ତିବିଶେଷଙ୍କର ସାମାଜିକ ତ୍ରୁଟି ବିଚ୍ୟୁତିର ମୂଲ୍ୟ କଳନା କରିବ। ସର୍ବୋପରି ଏଇ ସିଙ୍ଗାଣି ନାକି କାଳିଆ ଭୁଆଁ ହୁପିଂ କଫ ପ୍ରପୀଡ଼ିତ କୁଶ୍ଚିତ ଦର୍ଶନ ପିଲା ଦୁଇଟା ହିଁ ଜନତାର ଆଖିରେ ସାକ୍ଷୀ ରୂପେ ଠିଆ ହେବେ। ସମସ୍ତେ ଭାବିବେ, ଏଇ କୁଶ୍ଚିତ ଛୁଆ ଦୁଇଟା ଏଭଳି କୁଶ୍ଚିତ ଦର୍ଶନ ପୁରୁଷ ବ୍ୟତୀତ ଏ ସୁନ୍ଦରୀ ନାରୀଠାରୁ ଜନ୍ମ ହୋଇନପାରନ୍ତି। ଲୀଳାନିଧି ବାବୁ ଭାବିଲେ, ସେ ଯଦି ବର୍ତ୍ତମାନ ତା କାନ୍ଧରେ ତାଙ୍କର ବାହୁଟିକୁ ଯୋଡ଼ାଇ ଧରନ୍ତି, ତାର ମଥାଟିକୁ ନିଜର ଛାତିକୁ ଆଉଜାଇ ଆଣନ୍ତି, ତେବେ ମନ ଭିତରେ ସେ ଯେତେ ବିରକ୍ତ ଆଉ କୁଣ୍ଠିତ ହେଉ ପଛକେ ଏ ପରିସ୍ଥିତିରେ ସେ ଆଦୌ ଚିତ୍କାର କରି ତାଙ୍କ ବିରୁଦ୍ଧରେ ଫେରାଦ ହୋଇପାରିବ ନାହିଁ। ଏପରି ମନେ ମନେ ନିର୍ଦ୍ଧାର୍ଯ୍ୟ କରି ସିଦ୍ଧାନ୍ତ ଆଣିସାରିଲା ପରେ ସେ ସୁନ୍ଦରୀର ସୁନ୍ଦର ଶଙ୍ଖ ଧବଳ ଲଳିତ ଗ୍ରୀବାଟି ଉପରେ ତାଙ୍କର ବାହୁ ଜଡ଼ାଇ ଧରିଲେ ଓ ତାକୁ ନିଜର ଛାତି ଆଡ଼କୁ ଆଉଜାଇ ଆଣିଲେ। ସେ ବିଚାରି କିଛି ଆପତ୍ତି କଲା ନାହିଁ, ତା ପାଟିରୁ କିଛି କଥା ବାହାରିଲା ନାହିଁ, କିନ୍ତୁ ତାର ଆଖି ଦୁଇଟି ଭିତରୁ ସେଇ ଉଜ୍ଜଳ ତାରା ଦୁଇଟି ବଡ଼ ତ୍ରସ୍ତ ହୋଇଉଠିଲେ, ଆକୁଳ ହୋଇଉଠିଲେ। ଯେଉଁ ଉଜ୍ଜଳ ତାରା ଦୁଇଟି ଏପର୍ଯ୍ୟନ୍ତ ଏହି ନାରୀଟିର ସମସ୍ତ ଔଜଲ୍ୟ ଶ୍ରୀ ଓ କର୍ତ୍ତୃତ୍ୱମୟୀ ବ୍ୟକ୍ତିତ୍ୱକୁ ପ୍ରଚଣ୍ଡ ଭାବରେ ପ୍ରକାଶ କରୁଥିଲେ ଓ ସତର୍କ ପ୍ରହରୀ ରୂପେ ଜାଗ୍ରତ ରହିଥିଲେ, ସେମାନେ ସତକି ଏତିକିରେ ସମସ୍ତ ଔଜଲ୍ୟ ହରାଇ ବସିଲେ। ନାରୀଟିର ସମସ୍ତ ଶକ୍ତି ମ୍ଳାନ ପଡ଼ିଗଲା। ମଣି ହଜା ଫଣି ଭଳି ସେ ଅବଶ ହୋଇପଡ଼ିଲା। ଅସହାୟ ଭାବେ ସେ ଢଳି ପଡ଼ିଲା ଲୀଳାନିଧି ବାବୁଙ୍କ ଛାତି ଉପରକୁ। ତାର ଆଖି ଦୁଇଟି ଛାଏଁ ବୁଜି ହୋଇ ଆସିଲା। ସେ ତା ନିଜକୁ ଅସହାୟ ଭାବେ କିମ୍ବା ଦାୟିତ୍ୱହୀନ ଭାବେ ତାଙ୍କ ଉପରକୁ ଢାଳିଦେଲା। ସତେକି ସେ ତାର ଦେହ ପ୍ରାଣ ଓ ମନର ଦାୟିତ୍ୱ ତାଙ୍କ ଉପରେ ଅଜାଡ଼ିଦେଲା, ଲଦିଦେଲା, ଆଉ ତାର କିଛି ପ୍ରତିବାଦ ନାହିଁ। ଅଜଗର ଆଗରେ ନିରୀହ କୁକୁଡ଼ାଟିଏ ଭଳି ସେ ବର୍ତ୍ତମାନ। ଲୀଳାନିଧି ବାବୁ ଆରାମରେ ସୁନ୍ଦରୀଟିର କୋମଳ ସୁବାସିତ କେଶକୁ ଆଘ୍ରାଣ କରି ଲାଗିଲେ ଏବଂ ନିଜର ଛାତିରେ ତା ଦେହର କୋମଳ ଉଷ୍ମତାକୁ ଘେନି ବସିଲେ। ଲୀଳାନିଧି ବାବୁଙ୍କ ଭିତରେ ସେହି ବ୍ୟର୍ଥ ମନୋରତ ପ୍ରତିହିଂସା ପରାୟଣ ପାଶବିକ ପୌରୁଷଟି ଲୁବ୍ଧ ହୋଇ ଉଠୁଥିଲା। ସୁନ୍ଦରୀଟି ଯେତିକି ମାତ୍ର ଅଙ୍ଗ ତାଙ୍କ ଉପରେ ନ୍ୟସ୍ତ କରିଥିଲା ସେତିକି ମାତ୍ର ଅଙ୍ଗରୁ ଯେମିତି ସେ ତାର ସମଗ୍ର ଦେହ ପ୍ରାଣ ଓ ମନର ସମସ୍ତ ରସ
ଶୋଷଣ କରିନେବେ। ସେଥିପାଇଁ ସେ ବ୍ୟାକୁଳ ହୋଇପଡ଼ିଲେ। ତାଙ୍କର ସମସ୍ତ ଉଗ୍ର ଇନ୍ଦ୍ରିୟମାନଙ୍କର ଆକାଂକ୍ଷା ଓ ଆଗ୍ନେୟ ତୃଷ୍ଣାକୁ ସେ କେନ୍ଦ୍ରୀଭୂତ କରୁଥିଲେ ତାଙ୍କ ନିଜ ବକ୍ଷ ଓ କିଛି କିଛି ନାସିକାରେ। ସୁନ୍ଦରୀଟାର କେଶ ତାଙ୍କ ନାସିକାକୁ ସ୍ପର୍ଶ କରୁଥିଲା। ଏଇ ନାସା ବାଟେ ସେ ସମସ୍ତ ମଧୁଭଣ୍ଡାର ଶୋଷଣ କରିନେବେ। ପ୍ରତିଟି ଇନ୍ଦ୍ରିୟର ଉଚ୍ଚାଟନକୁ ସେ ଆପଣା ଛାତି ଓ ନାସିକା ଉପରେ କେନ୍ଦ୍ରୀଭୂତ କରି ସୁନ୍ଦରୀଟିକୁ ନିବିଡ଼ ଭାବରେ ଚାପି ଧରିଲେ। ମାତ୍ର ଏ କ'ଣ ହେଲା, ସେଇ ନିବିଡ଼ ଅଜଗରୀ ଆଶ୍ଳେଷ ଭିତରେ ଲୀଳାନିଧି ବାବୁଙ୍କ ଆଖି ପଡ଼ିଗଲା ତାଙ୍କ ମୁହଁରେ। ଠିକ୍ ସେତିକିବେଳେ ହିଁ ଭଦ୍ରମହିଳା ତାଙ୍କ ମୁହଁକୁ ଚାହିଁଦେଲେ। ଦୁହିଁଙ୍କର ଆଖି ଗୋଟାଏ ମୁହୂର୍ତ୍ତରେ ମିଳିଗଲା। ନୀଳାନିଧି ବାବୁଙ୍କ ମନ ଭିତରେ ଗୋଟାଏ ପୂର୍ବ ପରିଚିତ ଦୃଶ୍ୟ ଭାସି ଉଠିଲା। କଲେଜରେ ପଢ଼ୁଥିବା ବେଳେ ଜୁଲୋଜି ବିଭାଗର ଚିଡ଼ିଆଖାନାରେ ପୋଷା ହୋଇଥିବା ଗୋଟିଏ ଅଜଗରକୁ ସନ୍ଧ୍ୟାବେଳେ ସେ ଗୋଟିଏ କୁକୁଡ଼ା ଦାନ କରିଥିଲେ, ଆଉ ଅଜଗର ତାକୁ କିପରି ଖାଇବ ଏହା ଦେଖିବା ଲାଗି ସେ ତାଙ୍କର ବନ୍ଧୁମାନଙ୍କ ସଙ୍ଗେ ସେଠି ନୀରବରେ ଅପେକ୍ଷା କରିଥିଲେ। ଓହୋ, ସେହି ମର୍ମାନ୍ତିକ ଦୃଶ୍ୟ! ଗୋଟିଏ ସ୍ଥିର ଲକ୍ଷ୍ୟ, ଧୀର ଗତି, ହିଂସ କ୍ଷୁଧାର୍ଥ ଅଜଗରର କାଳାନ୍ତକ ବେଷ୍ଟନୀ ଭିତରେ ବିଚରା ସେହି ନିରୁପାୟ ହୀନବଳ ବୁଦ୍ଧିହୀନ କୁକୁଡ଼ାଟି କାକୁସ୍ଥ ନିର୍ବୋଧ ଆଖି ଦୁଇଟିର କରୁଣ ଚାହାଣୀ। ଲୀଳାନିଧି ବାବୁଙ୍କୁ ସତେକି କିଏ ଛାଟ ମାରିଲା, କିଏ ସତେକି ତାଙ୍କ ଭିତରୁ ତାଙ୍କୁ ସାସି ଲାଗିଲା। ଆରେ ତୁ ପୁରୁଷ, ପୁରୁଷ କି ତୁ? ଗୋଟେ ନିରାଶ୍ରୟକୁ ଆଶ୍ରୟ ଦେଇ ଗୋଟେ ଅସହାୟ ନାରୀକୁ ସାହାଯ୍ୟ କରି ତୁ ଶେଷରେ ହୀନ ବର୍ବର ଭଳି ତାର ସର୍ବସ୍ୱ ଲୁଣ୍ଠନ କରୁଛୁ। ଧିକ୍ ତୋର ପୌରୁଷକୁ, ଧିକ୍ ତୋର ନିଚ୍ଚତାକୁ, ତୋର ପ୍ରଚଣ୍ଡ ପାଶବିକ କାମନାର ଆସୁରିକ ଆକ୍ରମଣରେ ଯେ ତୋରି ଛାତିରେ ଆର୍ତ୍ତ ହୋଇ ଆଉଜି ପଡ଼ିଛି, ତୁ ତାକୁ ତୋର ବୀରଜନଚ୍ୟୁତ ଦିବ୍ୟ ପୌରୁଷ ଦେଇ ରକ୍ଷା କରିପାରୁନାହୁଁ। ନାରୀ ପାଖରେ ତୁ ବିଜୟ କାମନା କରୁଛୁ, ଏଠି କା ପୁରୁଷ ତୁ? ତୁ ପରା ନାରୀର ମର୍ଯ୍ୟାଦା ରକ୍ଷାକାରୀ ପୁରୁଷ, ତୁ ପରା ନାରୀର ସୌନ୍ଦର୍ଯ୍ୟର ପୂଜାରୀ ପୁରୁଷ, ତୁ ପରା ନାରୀର ପ୍ରେମ ଉପାସକ ପୁରୁଷ, ତୁ ପରା ନାରୀର ସତୀତ୍ୱ ରକ୍ଷାକାରୀ ପୁରୁଷ। ଯେଉଁ ନାରୀଟି ତୋର ଭିତରର ପଶୁ ଆକ୍ରମଣରେ ଭୟବିକଳ ହୋଇ ତୋର ଛାତିକୁ ଆଉଜି ପଡ଼ିଛି, ତୁ ଛାତିରୁ ଛୁରୀ ବାହାର କରି ତାକୁ ହିଁ ମାରିବାକୁ ବସିଛୁ। ଛି ଛି, ଧିକ୍ ତୋର ପୌରୁଷକୁ। ଲୀଳାନିଧି ବାବୁ କ୍ରମେ ଅବଶ ହୋଇପଡ଼ିଲେ, ଶିଥିଳ ହୋଇପଡ଼ିଲେ। ତାଙ୍କ ଦେହରୁ ସମସ୍ତ ପାଶବିକ ଉଷ୍ମତା ବାଷ୍ପ ହୋଇ ଉଡ଼ିଗଲା। ଭଦ୍ରମହିଳା ଆଖି ବୁଜି ତାଙ୍କ ଛାତି ଉପରେ ଆଉଜି ପଡ଼ିଥାନ୍ତି। ଲୀଳାନିଧି ବାବୁ ପୁଣି ସେଇ ସୁନ୍ଦରୀ ନାରୀ ମୁହଁଟିକୁ ଚାହିଁଲେ। ତାଙ୍କର ଛାତି କରୁଣାରେ ଆଉଟି ହୋଇଗଲା। ଆହ, କି ସୁନ୍ଦର ଫୁଲଟିଏ ଭଳି ମୁହଁ, ମୁଁ କୀଟ ନୁହେଁ ଯେ ତାକୁ ଦଂଶନ କରିଯିବି, କି ସୁନ୍ଦର ଚନ୍ଦ୍ର ଭଳି ମୁହଁ, ମୁଁ ରାହୁ ନୁହେଁ ଯେ ତାକୁ ଗିଳି ପକାଇବି। ଲୀଳାନିଧି ବାବୁ ନିର୍ବେଦ ହୋଇ କେବଳ ତାକୁ ହିଁ ଚାହିଁ ରହିଲେ। ତାଙ୍କର ଇନ୍ଦ୍ରିୟମାନେ ଆପଣାର ଉଗ୍ରତା ହରାଇ ବସିଲେ। ସେମାନେ ସ୍ଥିର ହୋଇଯାଇଥିଲେ। ଏକ ଅପୂର୍ବ ଶାନ୍ତି ସମୁଦ୍ରରେ ତାଙ୍କର ହୃଦୟ କମଳ ଫୁଟି ରହିଲା ନିଶ୍ଚଳ ହୋଇ। ତାଙ୍କର ଅନୁଭବ ହେଲା ସତେକି ସେ ଗୋଟିଏ କଳ୍ପବୃକ୍ଷ, ଯାହାର କୌଣସି କଳ୍ପନା ନାହିଁ, ଆଉ ଯାହା ଉପରେ ଲଟେଇ ଯାଇଛି ଗୋଟିଏ ଲଳିତାଙ୍ଗୀ ପୁଷ୍ପାନ୍ୟୁତା ବନଲତିକା। ବିନା କାରଣରେ ସେ ତାକୁ ଆଶ୍ରୟ ଦେବେ, ଶରଣ ଦେବେ, ଛାୟା ଦେବେ। ଲୀଳାନିଧି ବାବୁଙ୍କର ମନ ଯେତିକି ଶାନ୍ତ ଓ କାରୁଣ୍ୟରେ ମଗ୍ନ ହେଲା, ସେ ସେତିକି ଅନିର୍ବଚନୀୟ ଉପଲବ୍ଧିର ସମୁଦ୍ର ଭିତରେ ମୁହାଁ ଯାଉଥିଲେ। ସେ ନିଜର ମୂଳ ସତ୍ତାରେ ଲୀନ ହୋଇଯାଉଥିଲେ, ପୁଣି ସେଥିରୁ ଫିଟି ପଡ଼ୁଥିଲେ। ଏକ ଗୁଣହୀନ ଅବ୍ୟକ୍ତ ଅବସ୍ଥାରେ ହଜି ଯାଉ ଯାଉ ସେ ପୁଣି ଆପଣାକୁ ମିଳିଯାଉଥିଲେ। ସବୁ ରୂପ, ସବୁ ରସ, ସବୁ ଗନ୍ଧ ସ୍ପର୍ଶାଦି ଅନୁଭବଗୁଡ଼ିକୁ ସେ ଆପଣାଠୁ ଅଲଗା କରି ଦେଖିପାରିଲେ। ସମସ୍ତ କାମନା ବାସନା ଓ ସୁଖ ଦୁଃଖାଦି ଅନୁଭୂତିଗୁଡ଼ିକର ସ୍ୱତନ୍ତ୍ରତାକୁ ସେ ଲକ୍ଷ୍ୟ କରିପାରିଲେ। ମାତ୍ର ଏହି ସ୍ୱତନ୍ତ୍ରର ଅନୁଭୂତି ସଙ୍ଗେ ସଙ୍ଗେ ତାଙ୍କର ପୁଣି ବୋଧ ହେଉଥିଲା କିଛି ସ୍ୱତନ୍ତ୍ର ନୁହେଁ, କିଛି ପୃଥକ୍ ନୁହେଁ, ସବୁ ସେଇ ନିଜେ। ଏଇ ଯେ ସୁନ୍ଦରୀ ରମଣୀଟି ତାଙ୍କର ଛାତି ଉପରକୁ ଆଉଜି ଆଖି ବୁଜି ଶୋଇଯାଇଛି, ସେ କିଛି ତାଙ୍କଠାରୁ ପୃଥକ୍ ସତ୍ତା ନୁହେଁ। ସେଇ ନିଜେ ନିଜକୁ ଆକର୍ଷଣ କରିବା ପାଇଁ, ନିଜକୁ ଲୀଳାନିଧି କରିବା ଲାଗି ଏଇ ରୂପଟିକୁ ସୃଷ୍ଟି କରିଛନ୍ତି ଆପଣାର ମୂଳ ସତ୍ତାରୁ। ନିଜକୁ ସ୍ଥିର କେନ୍ଦ୍ରବିନ୍ଦୁ କରି ସେ ନିଜର ପରିଧି ରଚନା କରି ବହୁ ଭାବରେ ନିଜେ ହିଁ ଘୁରୁଛନ୍ତି, ନିଜେ ନିଜକୁ ହିଁ ଆଳତି କରୁଛନ୍ତି, ଆପଣଙ୍କୁ ଆପେ ହରାଉଛନ୍ତି, ଆପଣଙ୍କୁ ଆପେ ମିଳୁଛନ୍ତି। ସବୁ ଅଭାବର ଭାବ ସେ ନିଜେ, ଓ ସବୁ କାମନାର କାମ ଓ ସବୁ କାମର କାମନା ବି ସେ ନିଜେ। ମୋଠୁ ଉପରେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ଲୀଳାନିଧି ବାବୁ। ସେହି ସୁନ୍ଦରୀ ସ୍ତ୍ରୀ ଲୋକଟି ତାର ନୀଳ କଇଁପରି ଆଖି ଦୁଇଟିକୁ ବୁଝି ଲୀଳାନିଧି ବାବୁଙ୍କ ଛାତିକି ଆଉଜି ଶୋଇଯାଇଛି।
লীলানিধি বাবু সেই মুহটি দেখু দেখু তার সেই সুন্দর কেশযুক্ত মস্তক উপরে আপনার স্নেহসিক্ত অঙ্গুড়ি দিয়ে আউঁশি লাগিলে। ট্রেন সেমতি চালি থাকে, কিন্তু কি কাহকু আউঁশুছি? স্বয়ং মায়াধর মায়াকু আউঁশছন্তি কি? ভাব আউঁশুছি কি ভাষাকু, না নিরাকার আউঁশুছন্তি সাকারকু? শেষ কথা কিন্তু হেলা লীলানিধি বাবু আপনার লীলা সামগ্রীটি অত্যন্ত গেহ্লাপণরে আউঁশুছন্তি, অথচ এনে ট্রেনটি সেমতি চালি থাকে, ছুক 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 ছুক। শ্রোতা বন্ধু, এইটি শেষ হলা মহাপাত্র নীলমণি সাহুঙ্ক গল্প লীলানিধি বাবু ও গোটিয়ে নারী। গল্পটি আপনার কেমিতি লাগিলা কমেন্ট করে নিশ্চিত জনাইবে। চ্যানেল নূয়া হইতিলে সবস্ক্রাইব করিবাকু ভুলিবে নাহি। রহিলু, নমস্কার।